ଶକ୍ତି ରହିଲେ ଏ ଜ୍ଞାନର ଭଣ୍ଡାର ମସ୍ତିଷ୍କର ରହିଲା ସୂର୍ଯ୍ୟ ଚନ୍ଦ୍ର ବୋଲି ତୁ ଆଖି ରହିଲା ଭଗବାନ ଆମେ ଦର୍ଶନ କରିବା ଆଜ୍ଞା ନିଶ୍ଚୟ ଦର୍ଶନ କରିବା ଆରେ ଗୁରୁଆ କ୍ୟା ଖଟ ହୋ ଚାଟ ଯେବେ ପଢି ବଟି ଅପଢା ପାଠ ଆମେ ଛାତ୍ର ଛାତ୍ରୀ ହିସାବରେ ଯେଉଁ ଗୁରୁ ଆମକୁ ଶିକ୍ଷା ଦଉଛନ୍ତି ତାଙ୍କର କଥାଟାକୁ ମାରିକିରି ଗୁରୁ ଆଜ୍ଞା କଟ ହଉ ଚାଟ ଯେବେ ପଢି ବଟିବ ପଢା ପାଠ